ଧ୍ୟାନ ପ୍ରାର୍ଥନା ଜାନୁଆରୀ 8, 1914। ଅତି ସହଜ ଯେଉଁ ମାର୍ଗ, ଯେଉଁଠାରେ ଚେଷ୍ଟା କରିବାକୁ ହୁଏ ନାହିଁ, ତାହା ଆମମାନଙ୍କୁ ବର୍ଜନ କରିବାକୁ ହେବ। ସେହି ସବୁ ମାର୍ଗ ଆମମାନଙ୍କ ମଧ୍ୟରେ ଏହି ଭୁଲ ଧାରଣା ଜନ୍ମାଏ ଯେ ଆମ୍ଭେମାନେ ଲକ୍ଷ୍ୟରେ ପହଞ୍ଚି ଯାଇଛୁ। ଆମମାନଙ୍କୁ ପରିତ୍ୟାଗ କରିବାକୁ ହେବ ସେହି ଅନବଧାନତା ଯାହା ପତନର ଦ୍ୱାର ଖୋଲିଦିଏ। ସେହି ପ୍ରୀତିକର ଆତ୍ମଶ୍ଲାଘାକୁ ତ୍ୟାଗ କରିବାକୁ ହେବ ଯାହା ଆମ୍ଭମାନଙ୍କୁ ଅତଳ ଗହ୍ୱର ଆଡ଼କୁ ନେଇଯାଏ। ଆମମାନଙ୍କୁ ମନେ ରଖିବାକୁ ହେବ ଯେ ଯେତେ ଚେଷ୍ଟା, ଯେତେ ସଂଗ୍ରାମ, ଏପରିକି ଯେତେ ବିଜୟ ହୋଇଥାଉ ନା କାହିଁକି, ବର୍ତ୍ତମାନ ଯେତେ ପଥ ଆମେମାନେ ଚାଲି ଆସିଛୁ, ଏହା ଆଉ ଯେତେ ପଥ ଚାଲିବାକୁ ହେବ ତାହା ତୁଳନାରେ କିଛି ବି ନୁହେଁ ଏବଂ ଶାଶ୍ୱତଙ୍କ ସମ୍ମୁଖରେ ତାହା ଅଗଣିତ ଧୂଳିକଣା ଅଥବା ଅଭିନ୍ନ ରୂପ ନକ୍ଷତ୍ରରାଜି ସହିତ ସମାନ। କିନ୍ତୁ ତୁ ହିଁ ସକଳ ବିଘ୍ନ ବିଜୟୀ। ତୋ ଜ୍ୟୋତି ଅଜ୍ଞାନର ଅନ୍ଧକାରକୁ ଆଲୋକିତ କରେ। ତୋ ପ୍ରେମ ସକଳ ଅହଙ୍କାରକୁ ଦମନ କରେ। ତୋ ସମ୍ମୁଖରେ କୌଣସି ପ୍ରମାଦ ସ୍ଥାୟୀ ହୋଇପାରେ ନାହିଁ।